ଆପଣ ଜାଣିଛନ୍ତି କି ଆମେରିକାରେ ପଦଯାତ୍ରୀ ମାନେ କେତିକି ରେସ୍ପେକ୍ଟ ପାଆନ୍ତି? ମୁଁ ଏବେ କହିବି କିଛି ସିମ୍ପଲ କିନ୍ତୁ ପାୱାରଫୁଲ ରୁଲ୍ସ। ଆଉ ସବୁଠାରୁ ବଡ଼ କଥା ହେଲା ପେଡେଷ୍ଟ୍ରିଆନ ବା ପଦଚାରୀ ଲୋକଙ୍କୁ ଯିଏ ଇଗ୍ନୋର କଲା ସେଇ ଗାଡ଼ିବାଲାଙ୍କ ପାଇଁ $238 ପ୍ଲସ୍ ଇନ୍ସୁରାନ୍ସ ଖର୍ଚ୍ଚ ପ୍ଲସ୍ କୋର୍ଟ ଖର୍ଚ୍ଚ ମିଶିକି $1000 ଉପରକୁ ହେଇଯାଏ, ଯୋଉଟା କି 80,000 ଟଙ୍କା ଉପରକୁ। ତ ଲୋକ ବାଧ୍ୟ ହେଇକି ଏଠି ସିରିୟସଲି ନିଅନ୍ତି, ଯେ ଚାଲିକି ଯାଉଥିବ ତାଙ୍କୁ ହିଁ ପ୍ରାୟୋରିଟି ଦିଅନ୍ତି। ଦେଖନ୍ତୁ ପ୍ରତି ସିଗ୍ନାଲରେ ଏମିତି ପେଡେଷ୍ଟ୍ରିଆନ ବଟନ୍ ଥିବ କ୍ରସ୍ କରିବା ପାଇଁ। ଆପଣ ଯେଉଁ ସାଇଡ଼କୁ ଯିବାକୁ ଚାହିଁବେ ଆପଣ ବଟନ୍ କ୍ରସ୍ କରିବେ ଆଉ ୱେଟ୍ କରିବେ ଆପଣଙ୍କର ସିଗ୍ନାଲକୁ। ତାପରେ ସିଗ୍ନାଲ ଅନ୍ ହେଲେ ଏମିତି ଟାଇମ୍ ଦେଖେଇବ, ସେଇ ଭିତରେ ଆପଣ ରୋଡ୍ କ୍ରସ୍ କରିପାରିବେ। ଦ୍ୱିତୀୟରେ ପେଡେଷ୍ଟ୍ରିଆନ ମାନଙ୍କର ସବୁବେଳେ ଫାଷ୍ଟ ଚାନ୍ସ ବା ଫାଷ୍ଟ ରାଇଟ୍ ବା ପ୍ରଥମ ଅଧିକାର ଥାଏ ଏଇଠି। ଆଉ ମୁଁ ତ କହିଲି ଆପଣଙ୍କୁ କେତିକି ଫାଇନ୍ ଲାଗେ ଇଗ୍ନୋର କରିବେ ଯଦି ଆପଣ ପେଡେଷ୍ଟ୍ରିଆନ ମାନଙ୍କୁ। ଏମିତି ଜେବ୍ରା କ୍ରସିଂ ମାନେ ଗାଡ଼ି ରହିବ ହିଁ ରହିବ, ଯଦି କିଏ ଚାଲିକି ଯାଉଥିବ ସେମାନେ କ୍ରସ୍ କରିଗଲା ପରେ ହିଁ ଯାଇକି ଗାଡ଼ି କ୍ରସ୍ କରିବ। ଏମିତି ସ୍ଲୋପ୍ ଭଳିଆ ଥାଏ ସୋ ଦ୍ୟାଟ୍ ହ୍ୱିଲ୍ ଚେୟାର କି ଏଲ୍ଡରଲି ଲୋକମାନେ ଆରାମସେ ଯାଇପାରିବେ। ଆଉ ଗୋଟେ ବଡ଼ କଥା ହେଲା ସମ୍ମାନର ସହିତ ସେମାନଙ୍କୁ ପୁରା ସମୟ ଦେବେ କ୍ରସ୍ କରିବାକୁ। ମନେକର କିଛି ସିଗ୍ନାଲ ନାହିଁ ଏପଟୁ ସେପଟକୁ ଯିବାକୁ, ଗୋଟେ ଫ୍ଲାସିଂ ଲାଇଟ୍ ଥିବ, ସେଟାକୁ ଆପଣ ଅନ୍ କରିକି ୱେଟ୍ କରିବେ ଆଉ ଗାଡ଼ି ବି ରହିବ ଆଉ ପଦଚାରୀ ବିନା ହେଜିଟେସନରେ କ୍ରସ୍ କରିପାରିବେ। ଏତେ ସବୁ ରୁଲ୍ସ ଇମ୍ପ୍ଲିମେଣ୍ଟ ହେଲେ ଭଲ ହୁଅନ୍ତା କି ନାହିଁ ଆପଣ ପୋଲ୍ ମାଧ୍ୟମରେ ତଳେ ଭୋଟ୍ ଦିଅନ୍ତୁ। ଆଉ ଆପଣ ଯଦି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ଆମେରିକାର ଜୀବନଯାପନ ଶୈଳୀ ଉପରେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଉତ୍ତର ଦେବି। ଥ୍ୟାଙ୍କ ୟୁ।